ଆଜିର ପ୍ରଥମ ପ୍ରଶ୍ନ, ଦୁନିଆର ସବୁଠୁ ବଡ଼ ଜୀବର ନାମ କ'ଣ? ଅପ୍ସନ୍ ଏ ହାତୀ, ଅପ୍ସନ୍ ବି ହଟ, ଅପ୍ସନ୍ ସି ଗଧ, ଅପ୍ସନ୍ ଡି ତିମି ମାଛ। ସଠିକ ଉତ୍ତର ଅପ୍ସନ୍ ଡି, ତିମି ମାଛ ଦୁନିଆର ସବୁଠୁ ବଡ଼ ଜୀବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିହିଥାଏ? ଅପ୍ସନ୍ ଏ ମୟୂର, ଅପ୍ସନ୍ ବି ଚାତକ ପକ୍ଷୀ, ଅପ୍ସନ୍ ସି କୋଇଲି, ଅପ୍ସନ୍ ଡି ଶୁଆ। ସଠିକ ଉତ୍ତର ଅପ୍ସନ୍ ବି, ଚାତକ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଚିଲା ଆମ୍ବରେ କେଉଁ ଭିଟାମିନ୍ ରହିଥାଏ? ଅପ୍ସନ୍ ଏ ଭିଟାମିନ୍ ବି, ଅପ୍ସନ୍ ବି ଭିଟାମିନ୍ ଡି, ଅପ୍ସନ୍ ସି ଭିଟାମିନ୍ ଏ, ଅପ୍ସନ୍ ଡି ଭିଟାମିନ୍ ସି। ସଠିକ ଉତ୍ତର ଅପ୍ସନ୍ ଡି, ଭିଟାମିନ୍ ସି ପାଚିଲା ଆମ୍ବରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ ଅଛି? ଅପ୍ସନ୍ ଏ ଗଙ୍ଗା ନଦୀ, ଅପ୍ସନ୍ ବି ଯମୁନା ନଦୀ, ଅପ୍ସନ୍ ସି ଗୋଦାବରୀ ନଦୀ, ଅପ୍ସନ୍ ଡି କାବେରୀ ନଦୀ। ସଠିକ ଉତ୍ତର ଅପ୍ସନ୍ ବି, ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ସବୁଠାରୁ ଅଧିକ ଅମ୍ଳଜାନ ମିଳିଥାଏ? ଅପ୍ସନ୍ ଏ ଆମ୍ବ ଗଛ, ଅପ୍ସନ୍ ବି ବର ଗଛ, ଅପ୍ସନ୍ ସି ପିପଲ ଗଛ, ଅପ୍ସନ୍ ଡି ନିମ୍ବ ଗଛ। ସଠିକ ଉତ୍ତର ଅପ୍ସନ୍ ସି, ପିପଲ ଗଛରେ ସବୁଠାରୁ ଅଧିକ ଅମ୍ଳଜାନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ନଦୀର ନାମ କ'ଣ? ଅପ୍ସନ୍ ଏ ଗଙ୍ଗା ନଦୀ, ଅପ୍ସନ୍ ବି ନର୍ମଦା ନଦୀ, ଅପ୍ସନ୍ ସି ଯମୁନା ନଦୀ, ଅପ୍ସନ୍ ଡି ମହାନଦୀ। ସଠିକ ଉତ୍ତର ଅପ୍ସନ୍ ଏ, ଗଙ୍ଗା ନଦୀ ଭାରତର ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ନିଶାପାନ ସେବନ କରନ୍ତି? ଅପ୍ସନ୍ ଏ ଜାପାନ, ଅପ୍ସନ୍ ବି ଲାଟଭିଆ, ଅପ୍ସନ୍ ସି ଜର୍ମାନୀ, ଅପ୍ସନ୍ ଡି ଭାରତ। ସଠିକ ଉତ୍ତର ଅପ୍ସନ୍ ବି, ଲାଟଭିଆ ଦେଶର ଲୋକ ସବୁଠାରୁ ଅଧିକ ନିଶା ସେବନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲର ରାଜା ସିଂହ କିନ୍ତୁ ତାପରେ କିଏ ରାଜା ଥିଲା? ଅପ୍ସନ୍ ଏ ବିଲୁଆ, ଅପ୍ସନ୍ ବି ହାତୀ, ଅପ୍ସନ୍ ସି ବାଘ, ଅପ୍ସନ୍ ଡି ବାଲୁ। ସଠିକ ଉତ୍ତର ଅପ୍ସନ୍ ବି, ହାତୀ ତାପରେ ରାଜା ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ହୋଇଥାଏ? ଅପ୍ସନ୍ ଏ ସେଓ, ଅପ୍ସନ୍ ବି ପିଜୁଳି, ଅପ୍ସନ୍ ସି ଷ୍ଟ୍ରବେରୀ, ଅପ୍ସନ୍ ଡି ଆମ୍ବ। ସଠିକ ଉତ୍ତର ଅପ୍ସନ୍ ସି, ଷ୍ଟ୍ରବେରୀ ଖାଇଲେ ଦାନ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଚକୋଲେଟ୍ ଖାଇଲେ ମରିଯାଇପାରେ? ଅପ୍ସନ୍ ଏ କୁକୁର, ଅପ୍ସନ୍ ବି ବିଲେଇ, ଅପ୍ସନ୍ ସି ଛେଳି, ଅପ୍ସନ୍ ଡି ଗାଈ। ସଠିକ ଉତ୍ତର ଅପ୍ସନ୍ ଏ, କୁକୁର ଚକୋଲେଟ୍ ଖାଇଲେ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ପାଣିପୁରି ପ୍ରଥମେ କେଉଁ ଦେଶରେ ତିଆରି ହୋଇଥିଲା? ଅପ୍ସନ୍ ଏ ଆମେରିକା, ଅପ୍ସନ୍ ବି ଜାପାନ, ଅପ୍ସନ୍ ସି ଭାରତ, ଅପ୍ସନ୍ ଡି ପାକିସ୍ତାନ। ସଠିକ ଉତ୍ତର ଅପ୍ସନ୍ ସି, ଭାରତ ଦେଶରେ ପ୍ରଥମେ ପାଣିପୁରି ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପଣସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପ୍ସନ୍ ଏ ସୁଗାର, ଅପ୍ସନ୍ ବି କ୍ୟାନ୍ସର, ଅପ୍ସନ୍ ସି ଆମେନିଆ, ଅପ୍ସନ୍ ଡି ମିଳିମିଳା। ସଠିକ
सटिक उत्तर ऑप्शन सी आमेनिया रोग बल होता है। वीडियो इंटरेस्टिंग लगुले चैनल टी लाइक एंड सब्सक्राइब करती।